ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ପ୍ରେସ୍ କ୍ଲବ ବସ୍ତା ଆନୁକୂଲ୍ୟରେ ମଥାନି ମାଗୁଣି ଚରଣ ବାଳାଶ୍ରମ ପରିସରରେ ପଞ୍ଚମ ବାର୍ଷିକ ସମାରୋହ ଓ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି ବାଞ୍ଛାନିଧି ଦେ ଏଥିରେ ପୌରୋହିତ କରି ଗଣମାଧ୍ୟମର ଭୂମିକା ଓ ସୁରକ୍ଷା ଦିଗରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଫକୀର ମୋହନ ବିଶ୍ୱବିଦ୍ୟାଳୟର କୁଳ ସଚିବ କୁକୁମିନା ଦାସ ଉତ୍ସବ ଉଦ୍ଘାଟନ କରି ଗଣମାଧ୍ୟମ ଦ୍ୱାରା ରାଷ୍ଟ୍ର ବିକାଶ ସମ୍ଭବ ବୋଲି କହିଥିଲେ। ମୁଖ୍ୟ ବକ୍ତା ତଥା ବିଶିଷ୍ଟ କବି ପ୍ରଶାନ୍ତ କୁମାର ଦାସ ଯୋଗଦେଇ ସୁସ୍ଥ ସମାଜ ଗଠନ ଦିଗରେ ଗଣମାଧ୍ୟମ ସର୍ବଦା ତତ୍ପର ବୋଲି ବକ୍ତବ୍ୟରେ କହିଥିଲେ। ସମ୍ମାନିତ ଅତିଥି ଭାବେ ବାଳାଶ୍ରମର ସୁପରିଟେଣ୍ଡେଣ୍ଟ ହରିହର ମହାପାତ୍ର ଓ ଚାଇଲ୍ଡ ଲାଇନ୍ ଜିଲ୍ଲା ମୁଖ୍ୟ ପ୍ରଶାନ୍ତ ରାଉତ ମଞ୍ଚାସୀନ ହୋଇ ସତ୍ୟ ଓ ନିର୍ଭୀକ ଖବର ପରିବେଷଣ ଦିଗରେ ଆଲୋଚନା କରିଥିଲେ। ସମ୍ପାଦକ ବ୍ରଜମୋହନ ମିଶ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସଭ୍ୟ ଦୀନବନ୍ଧୁ ପ୍ରଧାନ ମଞ୍ଚ ଆହ୍ୱାନ ଓ ଉପସଭାପତି ମନୀଷ ରାଇମଜ୍ଞ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଭ୍ୟ ରବିନାରାୟଣ ଶତପଥୀ ଦେବପାଠ କରିଥିଲେ। ଉପଦେଷ୍ଟା ଉମାକାନ୍ତ ମହାନ୍ତିଙ୍କ ତତ୍ତ୍ୱାବଧାନରେ ସମ୍ବର୍ଦ୍ଧନା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଶୁଭଶ୍ରୀ ଏସ୍ଏସ୍ଜି, ଆର୍ୟ ସେବା ସଂଘ, ସ୍ପର୍ଶ ଏନ୍ଜିଓ, ବାଘା ଯତୀନ ସ୍ୱେଚ୍ଛାସେବୀ ସଂଗଠନ ଓ ବାଳାଶ୍ରମର କୃତି ଛାତ୍ର ସଞ୍ଜୟ ଦାସଙ୍କୁ ପ୍ରଶସ୍ତି ପତ୍ର ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନ କରାଯାଇଥିଲା। ସଭ୍ୟ ରଞ୍ଜନ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ସଦସ୍ୟ ପ୍ରମୁଖ ଉତ୍ସବ ପରିଚାଳନା କରିଥିଲେ। ଯେଉଁ ସ୍ୱୀକୃତି ଦେଇଛନ୍ତି ହରିହର ବାବୁ, ହରିହର ମହାପାତ୍ର, ତାଙ୍କୁ ମଧ୍ୟ ଏହି ଅବସରରେ ଶୁଭେଚ୍ଛା ଜ୍ଞାପନ କରୁଛି, ସ୍ୱାଗତ କରୁଛି। ଏତିକି କହି ମୁଁ ଭାରତ ମାତା କି ଜୟ। ଦେଇଛନ୍ତି, ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ, ସେଥିପାଇଁ ଧନ୍ୟବାଦ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।